ଗୋଟିଏ ସୁନ୍ଦର ସବୁଜ ଜଙ୍ଗଲରେ କାଉ, ହରିଣ ଓ ବିଲୁଆ ସବୁବେଳେ ଏକାଠି ରହୁଥିଲେ। କାଉ ଆକାଶରେ ଉଡ଼ି ନୂଆ ସ୍ଥାନ ଖୋଜୁଥିଲା। ହରିଣ ଖେଳିବାକୁ, ଦୌଡ଼ିବାକୁ ଓ ନଦୀ କୂଳରେ ପାଣି ପିଇବାକୁ ଭଲ ପାଉଥିଲା। ବିଲୁଆ ସବୁବେଳେ ନୂଆ କାହାଣୀ କହୁଥିଲା। ତାର ବୁଦ୍ଧିରେ ସେମାନଙ୍କୁ ଆନନ୍ଦ ଦେଉଥିଲା। 3 ଜଣ ମିଳିଥିଲେ ଯେପରି ମିତ୍ରତାର ତିନୋଟି ଆଲୋକ। ଗୋଟିଏ ଦିନ ସେମାନେ ଜଙ୍ଗଲ ମଝିରେ ଘୁରୁଥିଲେ। ଅଚାନକ ଗଛ ତଳେ ସେମାନେ ଦେଖିଲେ ଏକ ବଡ଼ ମିଠା ଫଳ ପଡ଼ିଛି। ସୂର୍ଯ୍ୟର କିରଣରେ ସେହି ଫଳ ଚମକୁଥିଲା ଓ ସୁଗନ୍ଧ ଛଡ଼ାଉଥିଲା। 3 ଜଣଙ୍କ ମୁଖରୁ ପାଣି ଝରିଗଲା। ହରିଣ ଦୌଡ଼ିକି ଫଳକୁ ପ୍ରଥମେ ଛୁଇଁଲା। କହିଲା, "ଏହା ମୋର, ମୁଁ ପ୍ରଥମେ ଆସିଛି।" କାଉ ଉଡ଼ିକି ଚିଲେଇଲା, ନାହିଁ, ମୁଁ ଆକାଶରୁ ପ୍ରଥମେ ଦେଖିଥିଲି, ଏହା ମୋର। ବିଲୁଆ ହସି କହିଲା, ତୁମେ 2 ଜଣ ବିନା ବୁଦ୍ଧିରେ ଖାଇବା ପାଇଁ ସମୟରେ ମୁଁ ଦାନ୍ତରେ ଖୋଲିଦେବି, ତେଣୁ ଫଳ ମୋର। 3 ଜଣ ଝଗଡ଼ିବାକୁ ଲାଗିଲେ। ମିତ୍ରତାରେ ଦୁଃଖର ଛାୟା ପଡ଼ିଗଲା। ସେତେବେଳେ ଧୀରେ ଧୀରେ ଗୋଟିଏ ବୁଦ୍ଧିମାନ ବୃଦ୍ଧ କଇଁଛ ଆସିଲା। ସେ ସବୁ ଦେଖୁଥିଲା ଓ କହିଲା, ପିଲାମାନେ, ତୁମେ 3 ଜଣ ଏତେ ଭଲ ମିତ୍ର, ଏକ ଛୋଟ ଫଳ ପାଇଁ ଝଗଡ଼ିବାକୁ କାହିଁକି? ମିତ୍ରତା ଛାଡ଼ିବା ବଡ଼ ଭୁଲ। ଫଳକୁ ବାଣ୍ଟି ନିଅ, ଏକାଠି ବସି ଖାଅ, ତୁମର ହୃଦୟ ଆନନ୍ଦିତ ହେବ। କାଉ, ହରିଣ ଓ ବିଲୁଆ ଲଜା ପାଇଲେ। ସେମାନେ ବୃଦ୍ଧ କଇଁଛଙ୍କ କଥା ମାନିଲେ। ଫଳକୁ ସମାନ ଭାଗ କଲେ। ଏକାଠି ବସି ହସି ମଜା କରି ଖାଇଲେ। ଝଗଡ଼ା ସମାପ୍ତ ହେଲା, ମିତ୍ରତା ପୁଣି ସୁଦୃଢ଼ ହେଲା। ସେମାନେ କହିଲେ, ଖାଦ୍ୟ, ଧନ, ସମ୍ପଦ ସବୁ ଆସିଯାଇଥାଏ, କିନ୍ତୁ ସତ୍ୟକାର ମିତ୍ରତା ସର୍ବଦା ରଖିବା ଦରକାର। ଲୋଭ ଓ ଝଗଡ଼ାରୁ ମିତ୍ରତାକୁ କେବେ ହରାଇବା ଉଚିତ ନୁହେଁ। ବାଣ୍ଟି ନେବାରେ ସବୁଠୁ ବଡ଼ ସୁଖ ମିଳେ।